ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ଜାଣିବା ଆଜି କେଉଁ ରାଶି ପୁଅ ସହିତ କେଉଁ ରାଶି ଝିଅର ବିବାହ କଲେ ଦାମ୍ପତ୍ୟ ଜୀବନ ସୁଖଦ ରହିବା ସହିତ କର୍ମମୟ ଜୀବନ ଶାନ୍ତିପୂର୍ଣ୍ଣ ରହିଥାଏ ଏବଂ ଜୀବନରେ ଦୁଃଖ ମଧ୍ୟ ଆସିଥାଏ। ଏହି ବିଷୟବସ୍ତୁ ନେଇକି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ବିଚାର ବିମର୍ଶ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମେଷ ରାଶି ପୁଅ ପାଇଁ ସିଂହ ରାଶି ଏବଂ ଧନୁ ରାଶିର କନ୍ୟା ଅତ୍ୟନ୍ତ ସୁଖଦ ହୋଇଥାନ୍ତି। ସେହି ପ୍ରକାର ମିଥୁନ ଏବଂ କୁମ୍ଭ ରାଶିର କନ୍ୟା ସହିତ ଯଦି ମେଷ ରାଶିର ପୁଅକୁ ବିବାହ କରାଯାଏ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହୋଇଥାଏ। କିନ୍ତୁ କର୍କଟ ଏବଂ ମକର ରାଶିର କନ୍ୟା ସହିତ ଆଦ୍ୟ ବିବାହ କରିବା ଉଚିତ ହୋଇନଥାଏ। କାହିଁକି ନା ଯଦି ବା ବିବାହଟି ହୋଇଯାଏ ତାହେଲେ ଜୀବନରେ ଅତ୍ୟନ୍ତ ଦୁଃଖ ଆସିଥାଏ। ବୃଷ ରାଶି ପାଇଁ ବିଛା ରାଶି କନ୍ୟା ଏବଂ ମକର କନ୍ୟା ରାଶି କନ୍ୟା ଅତ୍ୟନ୍ତ ସୁଖଦ ହୋଇଥାନ୍ତି। ସେହି ପ୍ରକାର କର୍କଟ ଏବଂ ମୀନ ରାଶି କନ୍ୟା ଶାନ୍ତିପ୍ରଦ ଭାବେ ଜୀବନ ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ କୁମ୍ଭ ରାଶି ଏବଂ ସିଂହ ରାଶିର କନ୍ୟା ସହିତ ଯଦି ବିବାହ କରାଯାଏ ଜୀବନ ଦୁଃଖଦ ହୋଇଥାଏ। ମିଥୁନ ରାଶି ପୁରୁଷ ପାଇଁ ତୁଳା, କୁମ୍ଭ ଏବଂ ଧନୁ ରାଶିର ଝିଅ ଅତ୍ୟନ୍ତ ସୁଖଦ ହୋଇଥାନ୍ତି। ସିଂହ ରାଶି ଏବଂ ମେଷ ରାଶିର କନ୍ୟା ଶାନ୍ତିପୂର୍ଣ୍ଣ ଭାବେ ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ମୀନ ରାଶିର କନ୍ୟା ସହିତ ଯଦି ମିଥୁନ ରାଶିର ବରକୁ ବିବାହ କରାଯାଏ ତାହେଲେ ଜୀବନରେ ନାନାଦି ପ୍ରକାର ଝଡ଼ଝଞ୍ଜା ସୃଷ୍ଟି ହୋଇଥାଏ। କର୍କଟ ରାଶି ପୁରୁଷ ପାଇଁ ବିଛା ରାଶି, ମୀନ ରାଶି ଏବଂ ମକର ରାଶିର କନ୍ୟା ଅତ୍ୟନ୍ତ ସୁଖଦାୟକ ହୋଇଥାନ୍ତି। ବୃଷ ରାଶି ଏବଂ କନ୍ୟା ରାଶିର କନ୍ୟା ଶାନ୍ତିପ୍ରଦ ଭାବେ ସମୟ ଅତିବାହିତ କରନ୍ତି। ତତ୍ସଙ୍ଗେ ମେଷ ରାଶି ଏବଂ ତୁଳା ରାଶି ପ୍ରବଳ ମାତ୍ରାରେ କଷ୍ଟପ୍ରଦାୟକ ହୁଅନ୍ତି। ଏଣୁକରି ମେଷ ରାଶି କନ୍ୟା ଏବଂ ତୁଳା ରାଶି କନ୍ୟା ସହିତ କର୍କଟ ରାଶି ପୁଅର ବିବାହ କରିବା ଜ୍ୟୋତିଷ ଗଣନା ଅନୁସାରେ ରାଶି ଅନୁଯାୟୀ ଶୁଭଦାୟକ ନୁହେଁ। ସିଂହ ରାଶି ପାଇଁ ମେଷ ରାଶି କନ୍ୟା ଏବଂ ଧନୁ ରାଶି କନ୍ୟା ଅତ୍ୟନ୍ତ ସୁଖଦ ହୋଇଥାନ୍ତି। ତତ୍ସଙ୍ଗେ ତୁଳା ରାଶିର କନ୍ୟା ମଧ୍ୟ ଶାନ୍ତିପ୍ରଦ ହୋଇଥାନ୍ତି। କିନ୍ତୁ ବୃଷ ରାଶି ଏବଂ ବିଛା ରାଶି, ମିଥୁନ ଏବଂ କୁମ୍ଭ ରାଶିର କନ୍ୟା ଅତ୍ୟନ୍ତ ଦୁଃଖଦ ହୋଇଥାନ୍ତି। କନ୍ୟା ରାଶି ପୁରୁଷ ପାଇଁ ମକର ରାଶିର କନ୍ୟା ଏବଂ ବୃଷ ରାଶିର କନ୍ୟା ସହିତ ଯଦି ବିବାହ କରାଯାଏ ତାହେଲେ ଦାମ୍ପତ୍ୟ ଜୀବନ ସୁଖଦ ରହିଥାଏ। କର୍କଟ ଏବଂ ବିଛା ରାଶିର କନ୍ୟା ସହିତ ଜୀବନ ଜୀବିକା ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହୁଏ। କିନ୍ତୁ ମୀନ ରାଶି, ମିଥୁନ ରାଶି ଏବଂ ଧନୁ ରାଶି କନ୍ୟା ସହିତ ଯଦି ବିବାହ କରାଯାଏ ଜୀବନଟିରେ ନାନାଦି ପ୍ରକାର କ୍ଲେଶ ଆସିବାର ଦେଖିବାକୁ ମିଳିଥାଏ। ତୁଳା ରାଶି ପୁରୁଷ ସହିତ ଯଦି ମିଥୁନ ରାଶି କନ୍ୟା, ମେଷ ରାଶି କିମ୍ବା କୁମ୍ଭ ରାଶିର କନ୍ୟା ସହିତ ବିବାହ କରାଯାଏ ଜୀବନ ଅମୃତ ତୁଲ୍ୟ ସୁଖ ପ୍ରାପ୍ତି କରେ। କିନ୍ତୁ ଧନୁ ରାଶି ଏବଂ ସିଂହ ରାଶିରେ ସାମାନ୍ୟ ଶାନ୍ତି ମିଳେ। କର୍କଟ ଏବଂ ମକର ରାଶିରେ ବିବାହ କରିବା ନିଷେଧ ଅଟେ। ବିଛା ରାଶି ପୁରୁଷ ପାଇଁ ମୀନ ରାଶିର କନ୍ୟା, ବୃଷ ରାଶି ଏବଂ କର୍କଟ ରାଶିର କନ୍ୟା ଶାନ୍ତି ଫଳପ୍ରଦାୟକ ଅଟନ୍ତି। ଧନୁ, କନ୍ୟା ଏବଂ ମକର ରାଶିର କନ୍ୟା ଯଦି ବିଛା ରାଶି ପୁରୁଷ ସହିତ ବିବାହ କରନ୍ତି ତାହେଲେ ଜୀବନରେ ସଦାସର୍ବଦା ଶାନ୍ତି ଅନୁଭବ ହୋଇଥାଏ। କିନ୍ତୁ ସିଂହ ଏବଂ କନ୍ୟା ରାଶି ସହିତ ଜୀବନଟି ଅଶାନ୍ତପୂର୍ଣ୍ଣ ହୁଏ। ଧନୁ ରାଶି ପୁରୁଷ ପାଇଁ ମେଷ ରାଶି ଏବଂ ସିଂହ ରାଶିର କନ୍ୟା ଶାନ୍ତିପ୍ରଦ ଅଟନ୍ତି। ତୁଳା ଏବଂ କୁମ୍ଭ ରାଶି ସୁଖଦ ରହିଥାନ୍ତି। କିନ୍ତୁ କନ୍ୟା ରାଶି ସହିତ ବିବାହ ଆଦ୍ୟ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମକର ରାଶି ପୁଅ ସହିତ କର୍କଟ ରାଶି, ବୃଷ ରାଶି ଏବଂ କନ୍ୟା ରାଶିର ଝିଅ ଅତ୍ୟନ୍ତ ସୁଖଦ ଅଟନ୍ତି। ମୀନ ଏବଂ ବିଛା ରାଶି ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତି କରିଥାନ୍ତି। କିନ୍ତୁ ମେଷ ଏବଂ ତୁଳା ଅତ୍ୟନ୍ତ ଦୁଃଖ ପ୍ରାପ୍ତି କରିଥାନ୍ତି। ଏଣୁକରି ମକର ରାଶି ପୁଅ ସହିତ ମେଷ ରାଶି ଏବଂ ତୁଳା ରାଶିର ଝିଅକୁ ବିବାହ କରିବା ଆଦ୍ୟ ଉଚିତ ନୁହେଁ। କୁମ୍ଭ ରାଶି ପୁରୁଷ ପାଇଁ ମିଥୁନ ରାଶି ଏବଂ ତୁଳା ରାଶି ସୁଖଦ ହୋଇଥାନ୍ତି। ତତ୍ସଙ୍ଗେ ମେଷ ରାଶି କନ୍ୟା ଏବଂ ଧନୁ ରାଶି କନ୍ୟା ମଧ୍ୟ କୁମ୍ଭ ରାଶି ପୁଅ ସହିତ ବିବାହ ହୋଇକି ଜୀବନ ଜୀବିକା ସୁରୁଖୁରୁରେ ଚଳେଇ ନେଇଥାନ୍ତି। କିନ୍ତୁ ବୃଷ ରାଶି ଏବଂ ବିଛା ରାଶିର କନ୍ୟା ପ୍ରବଳ ମାତ୍ରାରେ ଅଶାନ୍ତି ଭୋଗ କରିଥାନ୍ତି। ମୀନ ରାଶି ପର ପାଇଁ କର୍କଟ ଏବଂ ବିଛା ରାଶିର କନ୍ୟା ସୁଖଦ ହୋଇଥାନ୍ତି। ମକର ଏବଂ ବୃଷ ରାଶିର କନ୍ୟା ମୀନ ରାଶି ପୁଅ ସହିତ ଯଦି ବିବାହ କରାଯାଏ ଜୀବନ ଶାନ୍ତିପୂର୍ଣ୍ଣ ଭାବେ ଅତିବାହିତ ହୁଏ। କିନ୍ତୁ କନ୍ୟା ରାଶି, ଧନୁ ରାଶି ଏବଂ ମିଥୁନ ରାଶିର ଝିଅ ସହିତ ମୀନ ରାଶି ପୁଅ ପ୍ରତି ଆଦ୍ୟ ବିବାହ କରାଯିବା ଉଚିତ ନୁହଁ। ଯଦି ବା
କୌଣସି କାରଣବଶତଃ ବିବାହ ହୋଇଯାଏ ତାହେଲେ ବିବାହରେ ନାନାଦି ପ୍ରକାର ଝଡ଼ଝଞ୍ଝା ମଧ୍ୟ ଦେଖିବାକୁ ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ପାଇଁ କେଉଁ ରାଶିର ଝିଅ ସହିତ ବିବାହ କଲେ ଜୀବନ ଶାନ୍ତିପୂର୍ଣ୍ଣ ରହେ ଏବଂ କେଉଁ ରାଶିର ଝିଅ ସହିତ ବିବାହ କଲେ ଜୀବନ ଦୁଃଖଦ ରହିଥାଏ, ଉକ୍ତ ବିଷୟବସ୍ତୁ ନେଇକି ସଂକ୍ଷିପ୍ତ ଆଲୋଚନା ଏବେ ଅନୁମତି ଦିଅନ୍ତୁ। ନବମା ଭଗବତୀ ଶରଣ।